ଚେହେରା, ପୋଷାକ, ଅର୍ଥ ଆଉ ପଦପଦବୀ ବାସ୍ତବରେ ବ୍ୟକ୍ତିର ପ୍ରକୃତ ପରିଚୟ ନୁହେଁ। କାହିଁକି ନା ଚେହେରା ଆଉ ପୋଷାକ ଦିନେ ନଷ୍ଟ ହୋଇଯିବ। ଅର୍ଥ ଆଉ ପଦପଦବୀ ତୁମ ଅନ୍ତେ ଆଉ କାହାର ହୋଇଯିବ। ବ୍ୟକ୍ତିର ବାସ୍ତବିକ ପରିଚୟ ହେଲା ନିଜର ସ୍ୱଭାବ, ଯାହାଦ୍ୱାରା ବ୍ୟକ୍ତି ଏ ଦୁନିଆରୁ ଗଲାପରେ ମଧ୍ୟ ବଞ୍ଚି ରହିଥାଏ। ଆମେ ଅର୍ଜନ କରିଥିବା ଧନସମ୍ପତ୍ତିକୁ ଆମେ ଅନ୍ୟମାନଙ୍କ ସହ ଭାଗବଣ୍ଟା କରିପାରିବା, କିନ୍ତୁ ଆମେ କରିଥିବା କର୍ମକୁ କାହାରି ସହିତ ବାଣ୍ଟି ପାରିବା ନାହିଁ। ଆମ ଦ୍ୱାରା କରାଯାଇଥିବା କର୍ମକୁ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ଏଣୁ କର୍ମ କରିବା ପୂର୍ବରୁ ତାର ପରିଣତି ନିଶ୍ଚୟ ଚିନ୍ତା କରିବା ଉଚିତ। ଲୋକେ କୁହନ୍ତି ସମୟ ଆଗେ ସଭିଏଁ ହାର ମାନିଥାନ୍ତି, ହେଲେ ଏମିତି ବି ଲାଗେ ଯେ କି ସମୟ ସହିତ ଆମେ ପ୍ରତିଦ୍ୱନ୍ଦିତା କରି ଚାଲିବା ଦରକାର। କାହିଁକି ନା ଜୀବନରେ ସମୟ ହିଁ ସବୁଠୁ ଜରୁରୀ ହୋଇଥାଏ। ସମୟକୁ ଅଣଦେଖା କଲେ ଜୀବନରେ ସବୁ କିଛି ସରିଯାଇଥାଏ। ଏହା ନିଶ୍ଚୟ ମନେ ରଖନ୍ତୁ ଯେ କଷ୍ଟ ଯେତେ କଠିନ ହେଉନା କାହିଁକି ତାକୁ ବୁଝେଇବାକୁ କେହି ନଥାନ୍ତି। ଦୁଃଖ ଯେତେ ବି ହାଲୁକା ହେଉନା କାହିଁକି ତାକୁ ନେବା ପାଇଁ କେହି ନଥାନ୍ତି। ଆଉ ଯିଏ ଯେତେ ଆପଣାର ହୁଅନ୍ତୁ ନା କାହିଁକି ସ୍ୱାର୍ଥ ପାଖରେ ସେ କିଛି ବି ନୁହନ୍ତି। ମଣିଷକୁ ଠିକ୍ ଭାବରେ କଥା କହିବା ପାଇଁ ଜନ୍ମଠାରୁ 2 ବର୍ଷ ଯାଏଁ ସମୟ ଲାଗିଥାଏ, କିନ୍ତୁ କୋଉଠି କଣ କହିବାକୁ ପଡ଼ିଥାଏ ତାହା ଶିଖିବା ପାଇଁ ସାରା ଜୀବନ ବୋଧେ କମ୍ ପଡ଼ିଥାଏ। ଭୁଲ କରିଦେଲେ ସାଥି ଛାଡ଼ିଦେବା କଥା ନୁହେଁ, ବରଂ ଭୁଲ ହେଲା ପରେ ବି ଯିଏ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରେ ସେ ହିଁ ତୁମର ପ୍ରକୃତ ସାଥୀ। ସମ୍ପର୍କର ଡୋର ଆମରି ହାତରେ ହିଁ ରହିଥାଏ। ଧରି ରଖିଲେ କାଳ କାଳେ ବିତିଯିବ, ଆଉ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯିବ। ଖରାପ ସମୟ ଜୀବନ ସାରା ରହିନଥାଏ, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି ତାହା ଜୀବନ ସାରା ରହିଥାଏ। ସମ୍ମାନ କିଏ ଦେଉ ବା ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମର କର୍ତ୍ତବ୍ୟ କରିଚାଲ, ସମୟ ତାର ସଠିକ ଜବାବ ଦେବ। ମନେ ରଖନ୍ତୁ, ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିହାତି ଦରକାର। ଜୀବନର ଚଲାପଥରେ କିଛି ବି କାର୍ଯ୍ୟ ଅସମ୍ଭବ ନୁହେଁ, ବାସ୍ ଖାଲି ନିଜ ଆତ୍ମବିଶ୍ୱାସ ଉପରେ ଭରସା ରଖିବା ସହିତ କର୍ତ୍ତବ୍ୟ କରିଚାଲିବା। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, କିଛି ନିର୍ଦ୍ଦିଷ୍ଟ ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। କେବଳ ସେଥିପାଇଁ ହିଁ ଯୁଗେ ଯୁଗେ ଗୁରୁଙ୍କ ଭୂମିକା ଶ୍ରେଷ୍ଠ ଅଛି ଆଉ ରହିଥିବ। ଦୁଷ୍ଟ ବା ଖଳ ପ୍ରକୃତିର ଲୋକମାନଙ୍କ ମିଠା ମିଠା କଥା ଦିନେ ନା ଦିନେ ଆମକୁ ଅସୁସ୍ଥ କରିଦେଇପାରେ, କିନ୍ତୁ ଭଲ ଲୋକମାନଙ୍କର କଠୋର କଥାରେ ଯେଉଁ ଭଲ ପାଇବା ଗୁଣ ରହିଥାଏ ତାକୁ ଜଣେ ସାଧାରଣ ମଣିଷ ପ୍ରଥମେ ବୁଝିପାରିନଥାଏ। ଆମ ଜୀବନରେ କେତେବେଳେ କଣ ହେବ ତାହା ଆଗରୁ ଆମ ଭାଗ୍ୟ ଉପରେ ନିର୍ଦ୍ଧାରିତ ହୋଇଥାଏ। ତେବେ ଆମେ ଆମର ଭାଗ୍ୟକୁ ତ ବଦଳାଇ ପାରିବା ନାହିଁ, ତେଣୁ ଆମର ସ୍ୱଭାବ ବଦଳାଇବାକୁ ଚେଷ୍ଟା କରିବା ଉଚିତ। ଆମେ କହୁଥିବା ଶବ୍ଦ ଗୁଡ଼ିକରେ ଅନେକ ଅନ୍ତର୍ନିହିତ ଶକ୍ତି ଅଛି, ତେଣୁ ଶବ୍ଦର ଶକ୍ତିକୁ କେବେ ବି ଅବମାନନା କରନ୍ତୁ ନାହିଁ। ଯେପରି ବେଳେ ବେଳେ ଆମେ କହୁଥିବା ହଁ ଆଉ ନା ହିଁ ଆମର ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଏହା ପରମ ସତ୍ୟ ଯେ ନିଜ କର୍ମ ଫଳରୁ ଦେବ, ଦାନବ, ମାନବ କେହି ମଧ୍ୟ ମୁକ୍ତ ନୁହନ୍ତି। ଯେମିତି ନିଜ କର୍ମରୁ ରାଜା ଯୁଧିଷ୍ଠିର ମଧ୍ୟ ନିଜ ରାଜ୍ୟ ହରାଇ ବନବାସ କରିବା ପାଇଁ ବାଧ୍ୟ ହୋଇଥିଲେ, ତେଣୁକରି କର୍ମ ଏପରି କରନ୍ତୁ ଯେପରି ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଏ ସଂସାରଟା ପରିବର୍ତ୍ତନଶୀଳ ଅଟେ, କେତେବେଳେ ସୁଖ ତ କେତେବେଳେ ଦୁଃଖ। ତେଣୁ ସର୍ବଦା ନିଜକୁ ଏମିତି ଭାବରେ ଗଢ଼ନ୍ତୁ ଯେପରି ସମସ୍ତ ପରିସ୍ଥିତିରେ ଆପଣ ଖାପ ଖୁଆଇ ଚଳି ରହିପାରିବେ। ଯେଉଁ ବ୍ୟକ୍ତି ବିଫଳ ହେବାକୁ ଡରୁଥାଏ ସେ ମୁହୂର୍ତ୍ତରେ ସେହି ବ୍ୟକ୍ତି ସଫଳ ହେବାର ଯୋଗ୍ୟତାକୁ ବି ହରାଇ ବସିଥାଏ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଓ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ମନେ ରଖନ୍ତୁ, ଆଉ ଯେତେବେଳେ ଏଇ ତିନୋଟି ଯାକ ମିଶିଯାଏ ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଯେପରି ପ୍ରଭୁ ଗଣେଶ ମାତା ପାର୍ବତୀଙ୍କ ପାଇଁ ମାନସ ପୁତ୍ର ଥିଲେ, ଠିକ୍ ସେହିପରି